MVGFF ଭାଇ, ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ଡିସ୍କସ୍ କରିବା ଯେ ଯେ କ୍ୟାରେକ୍ଟର ଗ୍ଲୁୱାଲ୍ ସ୍କିନ୍ ଯେଉଁଟାକି ପ୍ରୋବ୍ଲେମ୍ ଦେଖାଉଛି ରିଡ଼ିମ୍ କରିବାକୁ। ତ ଆମେ ସେ ବିଷୟରେ ବର୍ତ୍ତମାନ ଜାଣିବା ଯେ ପ୍ରଥମେ ଦେଖନ୍ତୁ ଭାଇମାନେ, ଆପଣମାନେ ଜାଣିନାହାନ୍ତି ବୋଧେ ଯେ ଗାରେନା ଆମ୍ଭମାନଙ୍କୁ ପୁରା ବୋକା ବନେଇ ଦେଇଛି, ଯେଉଁଟାକି ପୁରା ସ୍କାମ୍ କରିଦେଇଛି। ଯେଉଁଟାକି ଗ୍ଲୁୱାଲ୍ଟା ଆମର ଫ୍ରିରେ ମିଳିବା କଥା, ସେଇଟା ବର୍ତ୍ତମାନ ଆପଣମାନଙ୍କର ପାଖରେ ଯଦି ଯେ କ୍ୟାରେକ୍ଟର ପୂର୍ବରୁ ପୁରା ପରମାନେଣ୍ଟଲି ଅଛି, ତାହେଲେ ଆପଣମାନେ ସେ କ୍ୟାରେକ୍ଟର, ସେ ଗ୍ଲୁୱାଲ୍ଟାକୁ ନେଇପାରିବେ। ଆପଣମାନଙ୍କର ଯଦି ସେ କ୍ୟାରେକ୍ଟର ନାହିଁ, ତାହେଲେ ଆପଣମାନେ ରିଡ଼ିମ୍ କରିପାରିବେନି। ତ ମୁଁ ଦେଖାଇ ଦେଉଛି, ଯେଉଁଟାକି ଗାରେନା ସମ୍ପୂର୍ଣ୍ଣ ଭାବରେ ପୁରା ଲେଖିଦେଇଛି ଯେ ଆପଣମାନଙ୍କର ପାଖରେ ଯଦି ଯେ କ୍ୟାରେକ୍ଟର ଅଛି, ତ ଆପଣ ସେଇ ଗ୍ଲୁୱାଲ୍ଟିକୁ ରିଡ଼ିମ୍ କରିପାରିବେ, ନଚେତ୍ ଆପଣମାନେ ରିଡ଼ିମ୍ କରିପାରିବେନି। ତ ବର୍ତ୍ତମାନ ମୁଁ ଏଠି କ୍ଲିକ୍ କଲି। ଦେଖନ୍ତୁ, ଏଠି ଲେଖିଦେଇଛି, "You have to own J character permanently in order to redeem this reward." ତ ଗାରେନା ଏଠି ପୁରା କନଫର୍ମ ଭାବରେ ଲେଖିଦେଇଛି, ଯେଉଁଟାକି ଆପଣମାନଙ୍କର ପାଖରେ ଯେ କ୍ୟାରେକ୍ଟର ପରମାନେଣ୍ଟଲି ଥିବ, ତ ଯାଇକି ଆପଣମାନେ ଏଇ ଗ୍ଲୁୱାଲ୍ଟାକୁ ରିଡ଼ିମ୍ କରିପାରିବେ, ନଚେତ୍ ରିଡ଼ିମ୍ କରିପାରିବେ ନାହିଁ। ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।